মমতা নইরে সুনা বইত আকাশরু বড় যার পণত বুকুরে যাহার সে নেহর ঢেউ তাপরি হেব কে আউ বউ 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 ସତରେ ଗୋଟେ ମିଛେଇ ଝିଅର ନାଁ। ବୋଉ ପିଲାଦିନେ ଯେତେବେଳେ ଗୋଟିଏ ଥନରୁ କ୍ଷୀର ଖାଉଥିଲି ଆଉ ମୋର ଠୁକୁଲୁ ଠୁକୁଲୁ ପାଦରେ ତୋର ଆଉ ଗୋଟିଏ ଥନକୁ ମୁଁ ଗୋଇଠା ମାରୁଥିଲି। ଗୋଇଠାର ଆଘାତ ସହି ତୁ କିନ୍ତୁ ମୋତେ ହସି ହସି କ୍ଷୀର ଦେଉଥିଲୁ ମା, ସେଇଥିପାଇଁ ତୋ ନାଁ ବୋଉ। ଆଉ ଯେତେବେଳେ ତୋର ଛାତି ଦରଜ ହୁଏ ନାନା ବାହାନା କରି ବାପାଙ୍କ ପାଖରେ ଔଷଧ ପାଇଁ ବରାଦ କରୁ, ବାପା ପଚାରନ୍ତି ତୁ ମିଛ କହିଦେଉ, ସେଇଥିପାଇଁ ତୁ ମିଛେଇ। ବୋଉ ଗୋଟେ ମିଛେଇ ଝିଅର ନାଁ। ସତରେ ବୋଉ, ବୋଉ ଗୋଟେ ମିଛେଇ ଝିଅର ନାଁ। ଆଉ ମଧ୍ୟ କବି ଲୋକନାଥ ସାମଲଙ୍କ ଭାଷାରେ ଅଭାବର ମରୁଭୂମିରେ ଯିଏ ଝରେଇ ପାରେ ଭାବର ଝରଣା, ସତ କହିବାକୁ ବାରବାର ତାଗିଦ କରେ କିନ୍ତୁ ନିଜେ ସତ କହିପାରେ ନା, ସତ କହିବା ନାଁରେ ମିଛ କହିବାର ମୋ ପାଇଁ ପ୍ରଚଣ୍ଡ ବାହାନା। ସତରେ ବୋଉ ଗୋଟେ ମିଛେଇ ଝିଅର ନାଁ। ବୋଉ ଗୋଟେ ମିଛେଇ ଝିଅର ନାଁ। ଏ ବୋଉ ପିଲାଦିନେ ପଢ଼ିଥିଲି, ଖାଇ ନଥିଲେ ଖୁଆଇ ମୋତେ ଶୁଆଇ ଦେଉ କୋଳେ, ଆହା କି ମିଠା ତୋତୁଣ୍ଡ କଥା ମନେ ମୁଁ ସଦା ଭାଳେ। ବାସ୍ତବିକ ଯେତେବେଳେ ମାଘ ମାସ ହାଡ଼ଭଙ୍ଗା ଜାଡ଼ରେ ତୋ କୋଳରେ ମୁଁ ଶୋଇଥାଏ, ଆଉ କେଜାଣି କାହିଁକି ମୁଁ ତୋ କୋଳରେ ପରିସ୍ରା କରିଦିଏ, ତୋ ଲୁଗା ଓଦା ହୋଇଯାଏ, ବିଛଣା ବି ଓଦା ହୋଇଯାଏ, ଆଉ ସେଇ ହାଡ଼ଭଙ୍ଗା ଜାଡ଼ରେ ତୁ ମୋତେ ଆରଖଣ୍ଡକ ପଣତ ଶୁଖିଲା ପଣତରେ ଶୁଆଇ ଦେଇ ଆଉ ରାତିସାରା ଚଟାଣରେ ଶୋଇ ଶୋଇ ତୋତେ ଜ୍ୱର ହୁଏ, ଥଣ୍ଡା ହୁଏ, କିନ୍ତୁ ଘର ଗୋଟାକର ସମସ୍ତ ଜଞ୍ଜାଳ ତୁ ଗୋଟେଇ ପୋଟେଇ କରୁ, ବାପାଙ୍କୁ କେବେ କହୁନା ତୁ ଔଷଧ ପାଇଁ, କାଳେ ବାପା ରାଗିବେ। ସତରେ ବୋଉ, ମୋ ପାଇଁ ତୋର ଏତେ ବାହାନା, ସେଇଥିପାଇଁ ବୋଉ ଗୋଟେ ମିଛେଇ ଝିଅର ନାଁ। ବୋଉ ଗୋଟେ ମିଛେଇ ଝିଅର ନାଁ। ହଁ ଲୋ ବୋଉ, ଆଜି ମନେ ଅଛି ଯେତେବେଳେ ଅଭାବୀ ପରିବାର ଭିତରେ ହାଣ୍ଡିରେ ଥିବା ଶେଷ 2 ମୁଠା ଭାତକୁ ମୋ ଥାଳିରେ ତୁ ବାଢ଼ି ଦେଉ, ଆଉ ନିଜେ କହୁ ପୁଅ ମୋର ଆଜି ଓଷା, ମୋର ଆଜି ବ୍ରତ, ମୋର ଆଜି ପୁଣ୍ୟ, ହେ ପୁଅ ମୋର ଆଜି ନିର୍ଜଳ ଉପବାସ, ମୁଁ ଖାଇବି ନାହିଁ, ସେଥିପାଇଁ ତୁ ହିଁ ଖାଇଦିଏ। ମୁଁ ଖାଇଦିଏ ସତ, ଏବଂ ପରେ ବୁଝେ ଯେ କୌଣସି ଓଷା ବ୍ରତ ନାହିଁ, କୌଣସି ନିର୍ଜଳ ଉପବାସ ନାହିଁ। ତୁ କେବଳ ମୋତେ ମୋ ପେଟରୁ ନିଅଣ୍ଟ ହେବ ବୋଲି ତୋ ପେଟରୁ କାଟି ମୋତେ ହିଁ ପେଟ ପୁରା ଖାଇବାକୁ ଦେଇଥାଉ। ଏଇଥିପାଇଁ ମୁଁ କହେ ତୁ ଗୋଟେ ମିଛେଇ। କାହିଁକି ମୋ ପାଇଁ ଏତେ ପେଖାନା, କାହିଁକି ମୋ ପାଇଁ ଏତେ ମିଛର ବାହାନା, ସେଇଥିପାଇଁ ମୁଁ କହେ ବୋଉ ଗୋଟେ ମିଛେଇ ଝିଅର ନାଁ। ହଁ ସତରେ ବୋଉ, ତୁ ତ ମୋ ଜପତପ ପଥ ପୃଥିବୀ, ତୁ ମୋ ପବିତ୍ର ଗଙ୍ଗା ନଈ, ଜୀବନର ଅନ୍ଧାରୀ ବେଳାରେ ତୁ ବୋଉ ସୁବର୍ଣ୍ଣ ଦୀପଟିଏ, ତୁ ନିଲାଘ ମରୁର ଛାଇ। ଆଉ ବୋଉ ଯେତେବେଳେ ମୋ କଲେଜ ଫି ଭରଣା ପାଇଁ ମୁଁ ତୋତେ ଆଖି ଛଳ ଛଳ କରି ପଇସା ମାଗିଥିଲି, ତୁ ନିରୁପାୟ ହୋଇ ତୋ କାନର ଯେଉଁ କୁହାଯାଉଛି କାନଫୁଲ ହଳକ ଗଦା ସାହୁକାର ପାଖରେ ବନ୍ଧା ପକାଇ ମୋ ହାତରେ ପଇସା ଧରେଇଥିଲୁ, କାଳେ ବାପା ବକିବେ ବୋଲି ତାଙ୍କୁ ମଧ୍ୟ ମିଛ କହିଥିଲୁ, ଏବଂ କହିଥିଲୁ କାନକୁ ଦରଜ ଅଛି, କାନରେ ଘା ହେଇଛି, ଏଇଥିପାଇଁ ମୋ କାନ ପେଣ୍ଡିକୁ ମୁଁ ସିନ୍ଦୁକରେ ଥୋଇ ଦେଇଛି। କାହିଁକି ମା, ମୋ ପାଇଁ ତୋର ଏତେ ବାହାନା, ଆଉ ସେଇଥିପାଇଁ ତ ମୁଁ କହେ ବୋଉ ଗୋଟେ ମିଛେଇ ଝିଅର ନାଁ। ସତରେ ବୋଉ ଗୋଟେ ମିଛେଇ ଝିଅର ନାଁ। ସତରେ ଲୋ ବୋଉ, ଆଜି ମୁଁ ଅନୁଭବିଛି ଏ ଦୁନିଆର ଶହ ଶହ ସତ ଅପେକ୍ଷା ତୋ ନିଚ୍ଛକ ମିଛ କହିବା କେତେ ଆନ୍ତରିକତା, କେତେ ଆତ୍ମୀୟତା, କେତେ ମମତା, ଆଉ କେତେ ବାତ୍ସଲ୍ୟ ମମତା। ହଁ ଲୋ ବୋଉ, ମୁଁ ସତ କହୁଛି, ଭଗବାନ ଆଉ ବୋଉ ଗୋଟିଏ ମୁଦ୍ରାର 2 ପାର୍ଶ୍ୱ ସଦୃଶ୍ୟ। ଯିଏ କୌଣସି ପାଉଣାର ଆଶା ନ ରଖି, ଯିଏ କୌଣସି ପ୍ରତିଦାନର ଆଶା ନ ରଖି ନିଜର ସନ୍ତାନକୁ ଆହାର ଦିଏ, ନିଜ ସନ୍ତାନର ମଙ୍ଗଳ କାମନା କରେ, ନିଜ ସନ୍ତାନକୁ ଜୀବନ ସାରା କେବଳ ଦେଇ ଚାଲେ, କୌଣସି ପ୍ରତ୍ୟାଶା ରଖେ ନାହିଁ, ସିଏ ବୋଉ ବ୍ୟତୀତ ଆଉ କିଏ ହେଇପାରିବ? ହଁ ନିଶ୍ଚୟ, ଭଙ୍ଗା ସିଲଟର ଗାର ପରି ଯେତେ ବଙ୍କା ହେଉ ପଛେ ବୋଉ ଡାକ ବେଶୀ ଆପଣାର, ଯେତେ ଦିନ ବଞ୍ଚିଥିବି ମୋତେ ଖାଲି ଲାଗୁଥିବ ବୋଉ ଡାକ ସବୁଠୁ ମଧୁର। ହଁ ବୋଉ, ଆଜି ବି ମନେ ଅଛି ଦାଣ୍ଡରେ ସାଙ୍ଗ ପିଲାମାନଙ୍କ ଠାରୁ ମାଡ଼ ଖାଇ ଆସିଲା ବେଳେ
तो गोबर लिपा एवं गोरुमूत गंध होउथिबा तो चिरा पणत कानी जितेबाला मो मुह कान पोछीदेबू से मत लगे दुनियार सर्वश्रेष्ठ अतर को जी बिंधाणी सृष्टि करिछि निश्चित भाव में तो चिरा पणत कानी एते सुंदर सुगंध निश्चित भाव में पृथ्वीर समस्त सुगंध ठारू सी महान तो चिरा पणत कानी तो गोबर लिपा तो शिराल हाथ तो कोटरगत चक्षु एवं तो पक्व केश मत लगे साक्षात देवता आउ सबु देवता ठिकणा तो यही बाट दे तोरी पाखरे हाँ लो बो तो पर मोर बहुत अभिमान तू जोठी था ना कहीं शेष में एतिकी कहबी मु जिते बड़े उच्च शिक्षापी घर गोड़ काढ़ी तू से दिन खूब जोरे खासुलु आउ तो खास टिके रक्त बाहरुला आउ तो देह बहुत उषुम थिला मु तो देहरे हाथ मारी कही बो तोते जर होइछि तू किंतु हसी हसी कहलु नाई रे पुओ सेमती किछि नाई मझरे एमती एमती हुए आउ मु घर बाहर क्षणी तू दांड को दौड़ी जाई समस्त अशुभ शकुन काले किए देखादेव से घौड़ी दौलु मो पुओ घर बाहरुछि कौन सी अशुभ संकेत देखा न जाऊ सतरे बो मु घर गोड़ काढ़ी आउ थे से घर को पहुँचला पूर्वर तोर सब किंतु ठिकना पाइथिला मशाणी को आउ तू सबुदिन पाई छाड़ी चली जाइथिलु आउ मते मिछर कही तोर किछि होइनी बोली कहीं माँ मो पाई तोर एते बड़ बाहाना एते बड़ छलना से मु कहे बोऊ गोटे मिछेई झीर ना बोऊ गोटे मिछेई झीर ना।